ଖାଦ୍ୟ। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରୁ। କ୍ଷୀର ଗୁଣ୍ଡ ସହ ଅଧିକ ମାତ୍ରାରେ ଭିନେଗାର ମିଶାଇ ପନିର ତିଆରି କରି କୋମଳମତି ପିଲାଙ୍କୁ ଦିଆଯାଉଥିବା ଏହି ଖାଦ୍ୟ ଅଭିଯୋଗ ଉଠୁଛି। ଏଭଳି ଘଟଣାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗରମ ପାଣିରେ କ୍ଷୀର ଗୁଣ୍ଡ ସହ ଭିନେଗାର ପକାଯାଇ ଚାଲିଛି ପନିର ପ୍ରସ୍ତୁତି। ଦେଖନ୍ତୁ କିଭଳି ଗାମୁଛାରେ ବନ୍ଧାଯିବା ସହ ତାକୁ ଚିପୁଡ଼ି ତିଆରି ହେଉଛି ପନିର, ଆଉ ଗାମୁଛାର ରଙ୍ଗ ପନିରରେ ଲାଗିଛି। ଏ ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଅଞ୍ଚଳରେ ଥିବା କିଛି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପାଇଁ ପ୍ରସ୍ତୁତ ହେଉଥିବା ପନିର। ଖଣ୍ଡପଡ଼ାର ପ୍ରାୟ 200 ସ୍କୁଲକୁ ପନିର ଯୋଗାଣ ପାଇଁ ବ୍ୟବସ୍ଥା ରହିଛି। ପନିର ଯୋଗାଣ ପାଇଁ ଏକ ନିର୍ଦ୍ଦିଷ୍ଟ ସଂସ୍ଥାକୁ ଦାୟିତ୍ୱ ବି ଦିଆଯାଇଛି। ହେଲେ ସମ୍ପୃକ୍ତ ସଂସ୍ଥା ପନିର ବଦଳରେ ଭିନେଗାର, କ୍ଷୀର ଗୁଣ୍ଡ ସ୍କୁଲକୁ ଯୋଗାଉଥିବା ଅଭିଯୋଗ ହୋଇଛି। ଆଉ ଏପଟେ ପନିରର ପ୍ରସ୍ତୁତି ପ୍ରଣାଳୀକୁ ନେଇ ଉଠିଛି ପ୍ରଶ୍ନ। ଅଧିକ ମାତ୍ରାରେ ଭିନେଗାର ମିଶାଇ ପନିର ପ୍ରସ୍ତୁତ ହେଉଥିବାରୁ ତାକୁ ଖାଇଲେ ପିଲାମାନେ ରୋଗାକ୍ରାନ୍ତ ହେବେ ବୋଲି କହିଛନ୍ତି ଅଭିଭାବକ। ଗରମ ପାଣି ବସାଉଛୁ, ଗରମ ପାଣି ବସେଇକି ତାପରେ ଅମୁଲ ଫେଣ୍ଟୁଛୁ। ଅମୁଲ ପରେ ଅମୁଲ ଟିକେ ଫୁଟିଗଲା ପରେ ଭିନେଗାର ପକେଇକିରି ତାକୁ ଛେନା ଛିଡ଼ଉଛୁ। ଛେନା ଛିଡ଼େଇକି କନାକୁ ଛଣା ହେଉଛି। 5 ଠିକ ପକେଇଲେ ହେଉଛି, ଆଉ ଅନ୍ୟ ଯଦି ଖରାପ ଟିକେ ଆସିବ ବୋଲେ 7 କି 6 ପକେଇଲେ ହେଇଯାଉଛି। ଆଉ ପ୍ରତି ଶନିବାର ପନିର ଦିଆହେଉଛି, କିଛି ଖାଇବାକୁ ଭଲ ଲାଗୁନି। ପନିର ନ ଦେଇକି ଆଉ କଣ ଦେଲେ ଭଲ ହୁଅନ୍ତା। କ୍ଷୀର ଗୁଣ୍ଡ ଏବଂ ଭିନେଗାର ମିଶାଇ ସେଥିରେ ପନିର ପ୍ରସ୍ତୁତ କରାଯାଉଛି, ଯାହାଫଳରେ କି କେତେ ପରିମାଣରେ ଭିନେଗାର ଦେଉଛନ୍ତି ତା ମଧ୍ୟ ସେମାନଙ୍କ ପାଖରେ ହିସାବ ନାହିଁ, ଯାହାଫଳରେ କି ଏହା ଭବିଷ୍ୟତରେ ପିଲାମାନଙ୍କର ଶରୀର ପ୍ରତି କିଛି କ୍ଷତି ଘଟିବାର ଆଶଙ୍କା ରହିଛି। ଏପଟେ ପନିରର ମାନ ପରୀକ୍ଷା ପାଇଁ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ସାମ୍ପୁଲ ପଠାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ସ୍କୁଲ କିମ୍ବା ଅଭିଭାବକଙ୍କ ନିକଟରୁ ଅଭିଯୋଗ ଆସିଲେ ଘଟଣାର ତଦନ୍ତ କରାଯିବ। ଆନାଲିସିସ୍ କଲା ପରେ ଜାଣିହେବ କେତେ କ୍ୱାଣ୍ଟିଟି ଅଛି, କ'ଣ ପ୍ରପୋର୍ସନ କେତେ ଅଛି। ଆପଣଙ୍କଠୁ ବର୍ତ୍ତମାନ ଶୁଣୁଛି, ଶୁଣିପାରୁଛି। ମୁଁ ଆମର ଏଫ୍ଏସ୍କୁ ନିର୍ଦ୍ଦେଶ ଦେବି, ସେ ଯାଇ ଦେଖିବ, ତଦନ୍ତ କରିବେ ଆଉ ସାମ୍ପୁଲ ଆନାଲିସିସ୍ ପଠେଇବେ। ଯଦି କିଛି ମାତ୍ରାଧିକ ବ୍ୟବହାର ହୋଇଥାଏ କି ସ୍ୱାସ୍ଥ୍ୟ କ୍ଷତିକାରକ ହେଉଥାଏ, ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋ ପାଖରେ ସେଭଳି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ନିର୍ଦ୍ଦିଷ୍ଟ ଭାବରେ ସେ ସ୍କୁଲ ତରଫରୁ କିମ୍ବା ଅଭିଭାବକ ତରଫରୁ ଏଭଳି କୌଣସି ଅଭିଯୋଗ ଆସେ, ନିଶ୍ଚିତ ଭାବରେ ତା ଉପରେ ତଦନ୍ତ କରିବା ପାଇଁ ଦିଆଯିବ। ତେବେ ଏଭଳି ଅଭିଯୋଗ ଘଟଣା ନେଇ ସମ୍ପୃକ୍ତ ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି। ନୟାଗଡ଼ରୁ ସତ୍ୟନାରାୟଣ ସୁର ଜଗତପଙ୍କ ରିପୋର୍ଟ, ଓଟିଭି। ସମୟ ଆଉ ଏକ ବ୍ରେକ୍।